ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ପ୍ରାରମ୍ଭିକ ଶିକ୍ଷାରୁ ବଞ୍ଚିତ କୁନି କୁନି ପିଲା। ଅନେକ ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ବିଶେଷ କରି ପାଲଲହଡ଼ା ବ୍ଲକରେ 1100 ଶିଶୁ ପ୍ରାଥମିକ ଶିକ୍ଷା ପାଇପାରୁନାହାନ୍ତି, କାରଣ ସ୍ଥାନୀୟ ଅଞ୍ଚଳରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ରାସ୍ତାଘାଟ ନଥିବାରୁ ନିକଟସ୍ଥ ଅଙ୍ଗନବାଡ଼ିକୁ ବି ଯାଇପାରୁନାହାନ୍ତି ପିଲା। ଅନୁଗୁଳ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କ ମିଥ୍ୟା ବିକାଶର ଚିତ୍ରକୁ ପଦାରେ ପକାଇଛି। ଏପଟେ ଆମର ଅଙ୍ଗନବାଡ଼ି ଦେଖିବାକୁ ଗଲେ ବରାକୁଦର ପ୍ରାୟତଃ 2 କିଲୋମିଟର, ପାଟବେଡ଼ା ପ୍ରାୟତଃ 2 କିଲୋମିଟର। ଏପଟେ ପ୍ରତିବନ୍ଧକ ସୃଷ୍ଟି ହେଉଛି ନଦୀ, ଏପଟେ ପ୍ରତିବନ୍ଧକ ବନ୍ଧ। ତ ଏତେ ଝଡ଼ଝଞ୍ଜା ଦେଇକି ଛୋଟ ଛୋଟ ଛୁଆମାନେ ଯାଇକି ଅଙ୍ଗନବାଡ଼ିରେ ଶିକ୍ଷା ଗ୍ରହଣ କରିବାଟା ଆମ ପକ୍ଷେ ବହୁତ କଷ୍ଟକର ହୋଇଯାଉଛି। ଏହା କେବଳ ସରକାର କିମ୍ବା ଏବଂ ପ୍ରଶାସନର ଅପାରଗତାକୁ ହିଁ ଦର୍ଶାଉଛି ଏବଂ ସେମାନେ ତାଙ୍କର ଅପାରଗତାକୁ ନିଜେ ହିଁ ସମ୍ମୁଖରେ ଆଣୁଛନ୍ତି। 1100 ଛାତ୍ରଛାତ୍ରୀ ୟା ଶିଶୁ ଅଙ୍ଗନବାଡ଼ି ସେବାରୁ ବଞ୍ଚିତ ଅଛନ୍ତି ବୋଲି, ତେବେ ଏହା କେମିତି ପାଇବେ ସେ ପ୍ରତି ଧ୍ୟାନ ଦେବା ପାଇଁ ଏବଂ ଏହା ଯଥାଶୀଘ୍ର ସମାଧାନ ହେବା ପାଇଁ ଆମେ ପାଲହଡ଼ାବାସୀ ସରକାରଙ୍କ ନିକଟରେ ନିବେଦନ କରିବା ସହିତ ଏହାକୁ ଗୁରୁତ୍ୱର ସହିତ ନେବା ପାଇଁ ଅନୁରୋଧ କରୁଛୁ। ଅଙ୍ଗନବାଡ଼ି ଯିବାକୁ ହେଲେ ପିଲାଙ୍କୁ ନଦୀ, ନାଳ ଓ ଜଙ୍ଗଲ ରାସ୍ତା ପାର ହେବାକୁ ପଡ଼େ। ବିପଦସଂକୁଳ ଅବସ୍ଥାରେ ପିଲାଙ୍କୁ ଦୂରସ୍ଥାନକୁ ଛାଡ଼ିବାକୁ ସୁରକ୍ଷିତ ମଣୁନାହାନ୍ତି ଅଭିଭାବକ। ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି ଏହି କଅଁଳ ଶିଶୁ। ନା ଏମାନଙ୍କ ପାଖରେ ପହଞ୍ଚୁଛି ଅଣ୍ଡା, ଛତୁଆ ନା ରନ୍ଧା ଖାଦ୍ୟ। ଏନେଇ ଆମେ ପାଲଲହଡ଼ା CDPOଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ବିଭିନ୍ନ ଗାଁରେ ଅଙ୍ଗନବାଡ଼ି ସବ୍ସେଣ୍ଟର ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି। କିଭଳି ଛୋଟ ଛୁଆମାନେ ଅଙ୍ଗନବାଡ଼ିର ସୁବିଧା ସୁଯୋଗ ପାଇବେ ସେ ଦିଗରେ ନଜର ଦିଆଯାଉଛି। ଆମଠୁ ମାନେ 2 କିଲୋମିଟର ଏପଟେ ଦୂରିଆ ଅଛି, ସେପଟେ ବି ଦୂରିଆ ଅଛି 2 କିଲୋମିଟର। ଛୁଆମାନେ ଯାଇପାରୁନାହାନ୍ତି, ସେଥିପାଇଁ ସେପଟେ ବନ୍ଧ ଅଛି, ଏପଟେ ନଦୀ ଅଛି। ଆଉ ଯଦି ଆଗାମୀ ଦିନରେ ହେବେ, ଯଦି ଆମର ମାନେ ପପୁଲେସନ ଆମର ସରକାରଙ୍କ ନିୟମ ଅନୁଯାୟୀ ଲୋକ ସଂଖ୍ୟା ତଥା ଆମର ପିଲା ଛୁଆ ଯଦି ହୁଅନ୍ତି, ତାହେଲେ ଆମେ ମିନି ଅଙ୍ଗନବାଡ଼ି ସେଣ୍ଟର ପାଇଁ ପ୍ରପୋଜାଲ ଦେବୁ, ସେଠି ନୂଆ ମିନି ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ପାଇଁ। ମହିଳା ଓ ଶିଶୁଙ୍କ ପାଇଁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଏଥିରୁ କିଞ୍ଚିତ ବି ପହଞ୍ଚିପାରୁନି ଏ ପିଲାଙ୍କ ପାଖରେ। କେବେ ସରକାରଙ୍କ ନଜର ଏ ପିଲାଙ୍କ ଉପରେ ପଡ଼ିବ ତାହା ଦେଖିବାକୁ ବାକି ରହିଲା। ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।